ମୁଁ ତ ସେମିତି ଏତେ ଖରାପ ହେଲା ଭଳିଆ କଥା ମୁଁ କହିନି, ତଥାପି ଯଦି ପିଲାମାନଙ୍କୁ କିଛି ଆଘାତ ଲାଗିଥାଏ ତାହେଲେ ମୁଁ ଈଶ୍ୱରଙ୍କ ପାଖରେ ଈଶ୍ୱର ପାଖରେ କ୍ଷମା ମାଗି ରହୁଛି। ମୁଁ ତ ସେମିତି ଏତେ ଖରାପ ହେଲା ଭଳିଆ କଥା ମୁଁ କହିନି, ତଥାପି ଯଦି ପିଲାମାନଙ୍କୁ କିଛି ଆଘାତ ଲାଗିଥାଏ ତାହେଲେ ମୁଁ ଈଶ୍ୱରଙ୍କ ପାଖରେ ଈଶ୍ୱର ପାଖରେ କ୍ଷମା ମାଗି ରହୁଛି।